সকালে কখন খাইলো? সকালে হ্যাঁ। ଖାଇନି କିଛି କିଛି ଖାଇନୁ? ଖାଇନି ଆଇ ଦୋକାନ କତିରୁ ଟିକେ ଚା ଖାଇଛି ଚା ଖାଇଲୁ? ଆଉ ତୋ ପୁଅ ଅଛନ୍ତି ନା? ନା ମାଉସୀ ତୁ ଘର କୋଉଠି ଲୋ? ଘର? হ্যাঁ କୋଉଠି? ଶୁଭିଲାନି? ମାନ୍ତିରୁ ମାହାତ ଭାଇ ନା ନା ଏଠି କାହିଁ ଆସୁଛୁ? ଏଠି କାହିଁ ବସୁଛୁ? ଘର ବଇଛି ସବୁ ଆଉ ଘର କାହିଁ? ଏଇଟା ଘର ସବୁ ବଇছে ବଇଛି ସେଇ ଆଗରୁ ତାକୁ ପଳେଇ ଯାଇଥିଲି ପିଣ୍ଡାକୁ ଟିକେ ବଇଛି ମାଉସୀ ଏଇଟା କଣ ପିଣ୍ଡା କୋଉଟା ଏଇଟା କଣ ପିଣ୍ଡା? ଏଇଟା ବାର ଇଏ ଏଇଟା ବା ଘର ନା ଲୋ ଘର ନୁହେଁ ଏଟା। ଆଉ ଏଟା ବା ରାସ୍ତା ବଡ ମେନ ରୋଡ। ହଁ ତୁ ଘର କୋଉଠି? ତମ ଘର କୋଉଠି? ଆମ ଘର ନାହିଁ ସକାଳେ କଣ ଖାଇଲୁ? ସକାଳୁ ହଁ। ଖାଇନି କିଛି କିଛି ଖାଇନୁ? ଖାଇନି ଆଇ ଦୋକାନ କତିରୁ ଟିକେ ଚା ଖାଇଛି ଚା ଖାଇଲୁ? ଆଉ ତୋ ପୁଅ ଅଛନ୍ତି ନା? ପୁଅ ନାହିଁ ଝିଅ? ଆମ ଝିଅ ନାହାନ୍ତି କେହି ନାହାନ୍ତି? ଚା ଯାଇଥିଲା ଚା ଖାଇଲ? ଆଉ ତୁ ଖାଇବୁ ନା ମୁଁ ଆଣିଛି ନଉନୁ ଖାଇବା ଆଣିଛି ଖାଇବୁ? ପଛୁ ଖାଇଲେ ସେଇ ଚା ଟିକେ ଖାଇଦେଇ ଟିକେ ଚା ଦେଲା ଚା ଖାଇଦେଇ ମାଉସୀ ଆଉ ଗୋଟେ ଗୀତ ଜାଣିଛୁ ଗୀତ ଗୀତ ଗାଇପାରିବୁ ନା? ଗୋଟେ ଗୀତ ଗାଇବୁ ଗୁରୁ ଗାଈ ଖାଇଛନ୍ତି ଚା ଟିକେ ଦେଲା ଖାଇକି ଆଇଲା ଆଉ ନା ଲୋ ଶୁଣୁ ଗୀତ ଗାଇପାରିବୁ ନା ଗୀତ? ମୁଁ ଶିଖିଛି ନା ଶିଖିନୁ? ଗୀତ ଶିଖିନୁ? ଆଉ ମୁଁ ଆଉ ଗୀତ ଶିଖିଛି ଗୀତ ଶିଖିନୁ? ଓହୋ ହଉ ଖାଆନ୍ତୁ ଖାଇବୁ ନା ନା ସେ ଖାଇବେ ତୁ ଖା ତୁ ଖା ହେଇଛ ନା ଲୋ? ହେଇଛ ନା? ହେଇଯିବ ତୁ ଖାଇଯା ପିଠା ନା ନା ସବୁ ତୁ ଖାଇବୁ ତୋ ପାଇଁ ଅଣା ହେଇଛି। ହଁ ଆଉ କଣ କହୁଛୁ? ଭଲ ଲାଗୁଛି ନା? ଟେଷ୍ଟ ଅଛି? ହଁ ଆମେ ଯିବା ଏଥର ଜୟ ଜଗନ୍ନାଥ। ହଉ ଆସିଲ ଡାଲମା ହେଇଛି ଖୋଲିଦେମି ନା? ଖୋଲି ଦଉଛି ଏଇଟା ବୁଡେଇ ବୁଡେଇକି ଖାଇବୁ ଏଇନେ ଏଇନେ ନଷ୍ଟ ହବ ଏଇ ଖା এটা বুড়েই বুড়েই খা বুড়া হ্যাঁ ହେଲା ଆଣିବା ହଉଛେ ହଉ ହଉ ଆସୁଛେ ଆଉ କିଛି ଦରକାର କି? ଦରକାର ନୁହେଁ